किए कि रे चल हे किए तू हां मादिया हे हे सुचु का बे हां काउ सुचु थाल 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 मु थोतुनी मो ना माधिया थी ମୁଁ ଟିକେ ଥଣ୍ଡା ତ ମୋ ପାଟି ଲାଗୁଛି ସେଥିପାଇଁ ଲୋକମାନେ ମୋତେ ବାଧାନ୍ତି ଏଠି କଣ କରୁଛୁ ଥିତୁଲୁତି ତାହେଲେ ମୁଁ କୋଉ ଦିନ ଆଇଲୁ ଆଜି ଥତାଲୁ ବାବୁ ମୋତେ ଡାକିକି କହିଲେ କି ମାଧିଆ ତମେ ଏ ବିଲ୍ଡର ଥିତୁଲୁତି ତୁ ତୋର ନାଇଟ୍ ଡ୍ୟୁଟି ବି ହଁ ଡେ ଆଣ୍ଡ ହୋଲ୍ ନାଇଟ୍ ମୋତେ ଆଜି ଘଲ ବି ଦେଇଛନ୍ତି ରହିବାକୁ ଆଉ କହିଛନ୍ତି ବାବୁ ମୋତେ ତମେ ତମ ରୁମ୍ରେ 3 ଜଣ ରହୁଛ ଆଉ ତମ ବୋଲେ 9 ଲକ୍ଷକୁ ମୋତେ କହିଛନ୍ତି